ନମସ୍କାର, ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଓଡ଼ିଆ ବ୍ଲଗ୍ସ ଆସି ମାମା ବିଜୟ। ଆଜି ଆମେ ମନ୍ଦିର ଆସିଥିଲୁ, ନରସିଂହପୁର ବାସୁଦେବପୁର ବେତଡ଼ା। ସେଠି ପରିବେଶ ବହୁତ ସୁନ୍ଦର ଥିଲା। ପୂଜା ବି କଲୁ, ମନକୁ ଶାନ୍ତି ମିଳିଲା। ଭାବିଲୁ ଆପଣମାନଙ୍କ ସହିତ କିଛି ସେୟାର କରୁ, ସେଥିପାଇଁ ଏଇ ବ୍ଲଗ୍ଟି ଆପଣମାନଙ୍କ ପାଇଁ। ଏଇଟା ହେଉଛି ଗୋଟେ ଶନି ମନ୍ଦିର। ବାବାଙ୍କୁ ଦେଖନ୍ତୁ, ଆଶୀର୍ବାଦ ବି ନିଅନ୍ତୁ। ଆମେ ଆଜି ଆସିଥିଲୁ, ମାନସିକ ଥିଲା, ପୂଜା ବି କଲୁ। ଦେଖନ୍ତୁ କେମିତି ପୂଜା ଚାଲିଛି। ମୋ ପିଉସୀ, ପିଉସୀଙ୍କ ପୁଅ, ତାଙ୍କ ବୋହୂ, ମୁଁ ଏବଂ ପୁଅ ସମସ୍ତେ ଆସିଥିଲୁ ଏକାଠି। ପୂଜା ବହୁତ ସୁରୁଖୁରୁରେ ହେଇଗଲା। ପୂଜା ପ୍ରାୟ ସରିବା ଉପରେ ହେଲାଣି। ହୋମ ନିଆଁ ଜଳୁଛି, ଦେଖୁଥିବେ। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ ବାବାଙ୍କ କୃପାରୁ। ଦୀପ ବି ଲଗେଇଥିଲୁ। ଦୀପମାନେ କେମିତି ଜଳୁଛନ୍ତି ତାହା ଆପଣମାନେ ଦେଖୁଥିବେ। ଏବେ ଟିକେ ବାବାଙ୍କ ଦର୍ଶନ କରିଦିଅନ୍ତୁ। ବହୁତ ସୁନ୍ଦର ପରିବେଶ, ବାବାଙ୍କ ରୂପ ବି ବହୁତ ସୁନ୍ଦର। ଦେଖନ୍ତୁ, ଆମେ ତ ଆଜି ଆସି ବୁଲିଗଲୁ, ଆପଣମାନେ ବି ନିଶ୍ଚୟ ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ, ଦେଖିବେ ବାବାଙ୍କ ପରିବେଶ। ଥରେ ବୁଲିଲେ ନିଶ୍ଚୟ ଆତ୍ମାକୁ ଶାନ୍ତି ମିଳିବ। ଆମେ ତ ଆଜି ଆସିଲୁ, ବହୁତ ଖୁସି ଲାଗିଲା ବାବାଙ୍କ ଦର୍ଶନ କରିକି। ତାଙ୍କ ରୂପରେ ସେମିତି ହିଁ ଯାଦୁ ଥିଲା, ଯାହା ପାଇଁ ଲୋକମାନେ ଏଠିକି ଆସୁଛନ୍ତି। ବହୁତ ଭିଡ଼ ଥିଲା ଆମେ ଯେତେବେଳେ ଆସିଲୁ, ସେଥିପାଇଁ ଆମେ ଭିଡ଼ିଓ କରିପାରିନଥିଲୁ। ଟିକେ ଗହଳି କମିଲା ପରେ ଆମେ ଭିଡ଼ିଓଟିକୁ ବନେଇଥିଲୁ। ପୂଜକମାନଙ୍କ ସହିତ କଥା ହେଇକି ସେମାନେ ବି ରାଜି ଥିଲେ, ଯାହା ହଉ ଭିଡ଼ିଓ ବନେଇବା ପାଇଁ ଦେଲେ। ବାବାଙ୍କର ବହୁତ ସୁନ୍ଦର ଭୋଗ ଥାଳି ଦେଖୁଥିବେ, କେତେ ପରିଷ୍କାର ବି ରଖିଛନ୍ତି। ସବୁ କିଛି ନିଟ୍ ଆଣ୍ଡ କ୍ଲିନ୍ ହେଉଥିଲା ବାବାଙ୍କର ପୂଜା। ପୂଜା ପ୍ରାୟ ଶେଷ ହେଇ ଆସିଲାଣି, ହୋମ ବି ସରିବା ଉପରେ। ଆମେମାନେ ଏଠି ବସିଥିଲୁ। ଏବେ ଟିକେ ବାହାର ପରିବେଶ ଦେଖି ନିଅନ୍ତୁ କେମିତି କ'ଣ। ଦେଖନ୍ତୁ, ବିଜୟ ଏଠି ଖେଳୁଛି, ବହୁତ ବଦମାସି ମଧ୍ୟ ହେଉଛି। ତାକୁ ତ ଫାଙ୍କା ପଡ଼ିଆ ଯେମିତି ମିଳିଯାଇଛି ଖେଳିବା ପାଇଁ, ସେ ବହୁତ ଏନ୍ଜୟ କରୁଥିଲା। ଏଠି ବାବାଙ୍କର ଆଉ ଗୋଟେ ପ୍ରତିମୂର୍ତ୍ତି ଅଛି, ଦେଖନ୍ତୁ। ଏଠି ଲେଖା ବି ହେଇଛି କେବେ ପ୍ରତିଷ୍ଠା ହେଇଥିଲା, କିଏ କରିଥିଲେ, ଦେଖିପାରୁଥିବେ। ଏଠି ବାବାଙ୍କ ଉପରେ ତେଲ ଢଳାଯାଏ। ବାବା ଏଇଠୁ ବାହାରିଥିଲେ ଏବଂ ସେଠି ପୂଜା ପାଉଛନ୍ତି। ଆପଣମାନେ ଏଠି ବି ଦେଖି ନିଅନ୍ତୁ। ବିଜୟ ତ ବହୁତ ବଦମାସି ହେଉଛି, ସବୁଆଡ଼େ ବୁଲୁଛି, ଖେଳୁଛି ବାବାଙ୍କ ପାଖରେ। ଦେଖନ୍ତୁ, ବାବା ଯେଉଁଠି ବାହାରିଥିଲେ ତାର ପରିବେଶ ମଧ୍ୟ କେତେ ସୁନ୍ଦର ହେଇଛି। ବୃକ୍ଷ ଏବଂ ବାବାଙ୍କର ପ୍ରତିମୂର୍ତ୍ତି ବହୁତ ସୁନ୍ଦର ହେଇଛି, ଯାହାକି ମନକୁ ଆକର୍ଷିତ ନିଶ୍ଚୟ କରିବ। ପରିବେଶ ବହୁତ ସୁନ୍ଦର। ଦେଖନ୍ତୁ କେତେ ସୁନ୍ଦର ପରିବେଶ ଆଉ ବାବାଙ୍କ ଭୋଗ। ପ୍ରତିଦିନ ବାବାଙ୍କର ଏମିତି ହିଁ ପୂଜା ଅର୍ଚ୍ଚନା ଏଠି ହୋଇଥାଏ। ଦେଖନ୍ତୁ ମନ୍ଦିର, କେତେ ସୁନ୍ଦର ପରିବେଶ। ବିଜୟକୁ ତ ଆପଣମାନେ ଦେଖୁଛନ୍ତି, ସେ ବଦମାସି କରିବାରେ ବ୍ୟସ୍ତ। ଦେଖିପାରୁଥିବେ ମନ୍ଦିର କେତେ ସୁନ୍ଦର ହେଇଛି। ବହୁତ ଖୁସି ଲାଗିଲା ଆଜି ବାବାଙ୍କ ଦର୍ଶନ କରିକି। କରୋନା ପାଇଁ ବହୁତ ଟାଇମ୍ ଆମେ ଘରେ ରହିଗଲେ, କୁଆଡ଼େ ଯାଇପାରିନାହାନ୍ତି। ଆଜି ଟିକେ ଆସିକି ବାବାଙ୍କୁ ଦର୍ଶନ କରିକି ବହୁତ ଭଲ ଲାଗିଲା। ବିଜୟ ତ ବହୁତ ଖୁସି ଥିଲା, ବହୁତ ଖେଳୁଥିଲା, ବଦମାସି ମଧ୍ୟ କରୁଥିଲା। ତଥାପି ଆମେ ଚେଷ୍ଟା କରିଥିଲୁ କିଛି ଭିଡ଼ିଓ ବନେଇବୁ, ଆପଣମାନଙ୍କ ସହିତ ସେୟାର କରିବୁ। ଆପଣମାନେ ବି ଦେଖନ୍ତୁ କେତେ ସୁନ୍ଦର ପରିବେଶ। ବିଜୟ ଖେଳିବାରେ ବ୍ୟସ୍ତ, ଦେଖୁଥିବେ। ଏଠି ସେମିତି ହିଁ କିଛି ନାହିଁ ଆପଣମାନଙ୍କୁ ଯାହା ଭଲ ଲାଗିବନି, ନିଶ୍ଚୟ କହିବେ ପ୍ରତିଟି ଜିନିଷ ବହୁତ ଭଲ ଭଲ ଲାଗୁଛି। ଦେଖନ୍ତୁ ପରିବେଶ, ସବୁ ସୁବିଧା ମଧ୍ୟ ଏଠି ଭଲ ଭାବେ ଅଛି, ଆପଣମାନେ ଦେଖିପାରୁଥିବେ। ବିଭିନ୍ନ ପ୍ରକାର ଚାଷ ମଧ୍ୟ ବାବାଙ୍କ ପାଖରେ ଏଠି ଯେଉଁ ପୂଜକ ନନା ରହୁଛନ୍ତି କରିଛନ୍ତି। ଫୁଲ ଠାରୁ ଆରମ୍ଭ କରି ଫଳ, ପନିପରିବା ବହୁତ କିଛି ସେ ଲଗେଇଛନ୍ତି। ତାଙ୍କ ସହିତ କଥା ହେଲା ପରେ ଆମେ ଜାଣିଲୁ ଯେ ମାନେ ଏଠି କୌଣସି ଜିନିଷର ଅଭାବ ହିଁ ନାହିଁ। ଆସିଲେ କିଛି ଯଦି ନ ଆଣିବେ ବି ଏଠି ସବୁ ମିଳିପାରିବ। ତେଣୁ ଆପଣମାନେ ନିଶ୍ଚୟ ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ। ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରିବାକୁ ଭୁଲିବେନି। ରହୁଛୁ, ନମସ୍କାର।